ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ ଏହିପରି। ସେ ଦାଉଦଙ୍କ ପୁତ୍ର, ଦାଉଦ ଅବ୍ରାହମଙ୍କର ବଂଶଧର। ଅବ୍ରାହମ ଇସାହାକଙ୍କ ବାପା, ଇସାହାକ ଜାକୁବଙ୍କ ବାପା, ଜାକୁବ ଜିହୁଦା ଓ ତାହାଙ୍କର ଭାଇମାନଙ୍କର ବାପା। ଜିହୁଦା ଫେରସ ଓ ସେରହଙ୍କ ବାପା, ତାମର ସେମାନଙ୍କ ମା। ଫେରସ ହିସ୍ରୋଣଙ୍କ ବାପା, ହିସ୍ରୋଣ ଅରାମଙ୍କ ବାପା। ଅରାମ ଅମିନାଦାବଙ୍କ ବାପା, ଅମିନାଦାବ ନହସନଙ୍କ ବାପା, ନହସନ ସଲୋମନଙ୍କ ବାପା। ସଲୋମନ ବୋୟାଜଙ୍କ ବାପା, ବୋୟାଜଙ୍କ ମାଙ୍କ ନାମ ରାହାବ। ବୋୟାଜ ଓବେଦଙ୍କ ବାପା, ରୁତ ଓବେଦଙ୍କ ମା। ଓବେଦ ଜିସୟଙ୍କ ବାପା, ଜିସୟ ରାଜା ଦାଉଦଙ୍କ ବାପା। ଦାଉଦ ସଲୋମନଙ୍କ ବାପା। ସଲୋମନଙ୍କ ମା ଆଗରୁ ଉରିୟଙ୍କ ସ୍ତ୍ରୀ ଥିଲେ। ସଲୋମନ ରିହବ୍ୟାମଙ୍କ ବାପା, ରିହବ୍ୟାମ ଅବିୟଙ୍କ ବାପା, ଅବିୟ ଆସାଙ୍କ ବାପା। ଆସା ଜିହୋସାଫଟଙ୍କ ବାପା, ଜିହୋସାଫଟ ଜୋରାମଙ୍କ ବାପା। ଜୋରାମ ଉଜିୟଙ୍କ ବାପା। ଉଜିୟ ଯୋଥମଙ୍କ ବାପା। ଯୋଥମ ଆହାସଙ୍କ ବାପା। ଆହାସ ହିଜକିୟଙ୍କ ବାପା। ହିଜକିୟ ମନସିଙ୍କ ବାପା। ମନସି ଅମୋନଙ୍କ ବାପା। ଅମୋନ ଯୋସିୟଙ୍କ ବାପା। ଯୋସିୟ ଜିକନିୟ ଓ ତାହାଙ୍କ ଭାଇମାନଙ୍କ ବାପା। ଏହା ଇସ୍ରାଏଲ ଲୋକଙ୍କୁ କ୍ରୀତଦାସ କରି ବାବିଲୋନ ନିଆଯାଉଥିବା ସମୟର କଥା। ସେମାନଙ୍କୁ ବାବିଲୋନକୁ ନିଆଯିବା ପରେ ଜିକନିୟ ସଲ୍ଟିଏଲଙ୍କ ବାପା। ସଲ୍ଟିଏଲ ଜିରୁବାବିଲଙ୍କ ଜେଜେ ବାପା। ଜିରୁବାବିଲ ଅବିହୁଦଙ୍କ ବାପା। ଅବିହୁଦ ଏଲିଆକିମଙ୍କ ବାପା। ଏଲିଆକିମ ଅଜଜୋରଙ୍କ ବାପା। ଅଜଜୋର ସାଦକଙ୍କ ବାପା। ସାଦକ ଜାଖିନଙ୍କ ବାପା। ଜାଖିନ ଏଲିହୁଦଙ୍କ ବାପା। ଏଲିହୁଦ ଇଲିଆଜରଙ୍କ ବାପା। ଇଲିଆଜର ମଥାନଙ୍କ ବାପା। ମଥାନ ଜାକୁବଙ୍କ ବାପା। ଜାକୁବ ଯୋସେଫଙ୍କ ବାପା। ଯୋସେଫ ମରିୟମଙ୍କ ସ୍ୱାମୀ। ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ। ଯୀଶୁଙ୍କୁ ଖ୍ରୀଷ୍ଟ କୁହାଯାଏ। ଏହିଭଳି ଭାବରେ ଅବ୍ରାହମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ ହେଲେ ମୋଟ 14 ପୁରୁଷ। ଦାଉଦଙ୍କ ଠାରୁ କ୍ରୀତଦାସ ରୂପେ ବାବିଲୋନରେ ପହଞ୍ଚିବା ପର୍ଯ୍ୟନ୍ତ 14 ପୁରୁଷ ଓ କ୍ରୀତଦାସ ରୂପେ ବାବିଲୋନରେ ପହଞ୍ଚିବା ପରଠାରୁ ଖ୍ରୀଷ୍ଟଙ୍କ ଜନ୍ମ ପର୍ଯ୍ୟନ୍ତ ହେଲେ 14 ପୁରୁଷ।